ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଇଡ଼ଲି। ମୁଁ ବିରି ଚାଉଳ 7-8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି, ଏବେ ବତୁରି ଯାଇଛି, ମୁଁ ତାକୁ ଧୋଇ ନେଇଛି। ଏବେ ବାଟି ନେବି। ବିରିଟାକୁ ଭଲ ଭାବରେ ଫେଣ୍ଟି ନେବେ। ମୁଁ ପ୍ରଥମରୁ କହିଛି, ବିରି ଚାଉଳର ଯେକୌଣସି ପିଠା ବନାଉଛନ୍ତି, ବିରିଟାକୁ ବାଟି ସାରିଲା ପରେ ଭଲ ଭାବରେ ଫେଣ୍ଟି ନେବେ। ମୁଁ ଇଡ଼ଲି ପିଠା ପ୍ରସ୍ତୁତ କରିବି। ମୁଁ ବିରି ଚାଉଳ ନେଇଛି, ଚାଉଳ 5 କପ୍ ନେଇଛି, ବିରି 2 କପ୍ ନେଇଛି। ଚାଉଳଟାକୁ ଏଇଭଳି ଭାବରେ ସୁଜି ଦାନା ଭଳି ବାଟି ନେବେ। ଆଗରୁ ଫେଣିକି ରଖିଥିବା ବିରି ସହିତ ଚାଉଳ ବଟାଟା ଦେଇଦେବା। ଚାଉଳ ବଟାଟା ଦେଲା ପରେ ଭଲ ଭାବରେ ଫେଣ୍ଟି ନେବା। ବିରି ଚାଉଳର ପିଠଉଟା ଭଲ ଭାବରେ ଫେଣ୍ଟି ସାରିଲା ପରେ 5-7 ଘଣ୍ଟା ପର୍ଯ୍ୟନ୍ତ ପିଠଉଟା ଫୁଲିବା ପାଇଁ ରଖିଦେବା। ଏବେ ଆମର 5-7 ଘଣ୍ଟା ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଇଡ଼ଲି ପିଠଉଟା ବେଶୀ ମୋଟା କରିବେନି କିମ୍ବା ପତଳା କରିବେନି, ଏଇଭଳି ଭାବରେ କରିବେ। ଏବେ ଇଡ଼ଲି ଛାଞ୍ଚରେ ଅଳ୍ପ ଅଳ୍ପ ତେଲ ମାରିନେବା। ଏଇଭଳି ଭାବରେ ଗୋଟେ ଗୋଟେ କରି ପିଠଉ ଦେଇଦେବା। ଏଇଭଳି ଭାବରେ ଗୋଟେ ଗୋଟେ ଇଡ଼ଲି ଛାଞ୍ଚ, ମୁଁ ଇଡ଼ଲି ଛାଞ୍ଚରେ କିଛି ପାଣି ଦେଇକି ବସେଇ ଦେଇଛି। ଏବେ ଇଡ଼ଲି ଷ୍ଟାଣ୍ଡ ଗୋଟେ ଗୋଟେ ଥୋଇ ନେବା। ମୁଁ 10-15 ମିନିଟ୍ ପର୍ଯ୍ୟନ୍ତ ଇଡ଼ଲି ପିଠାଟା ସିଝେଇ ନେଇଛି। ଏବେ ଆମର ଇଡ଼ଲି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ।